ଲୟ ବିସ୍ତାର କରୁଛି ଅଦୃଶ୍ୟ ଭାଇରସ୍ ବଢୁଛି କରୋନାର ପ୍ରକୋପ ରାଜ୍ୟରେ ବଢୁଛି ସଂକ୍ରମଣ ସଂଖ୍ୟା ପୁଣି ଡରେଇଲାଣି କରୋନା ରାଜ୍ୟରେ ଚିହ୍ନଟ ହେଉଛନ୍ତି କୋଭିଡ ଆକ୍ରାନ୍ତ କ୍ଷିପ୍ର ଗତିରେ ମାଡ଼ିଲାଣି ଏହି ଅଦୃଶ୍ୟ ଭାଇରସ୍ କୋଭିଡ ସଂକ୍ରମଣ ବଢୁଥିବାରୁ ଏବେ ଲୋକଙ୍କ ମନରେ ପୁଣି ଛନକା ପଶିଲାଣି ଆଗକୁ ବି ପୁଣି ରାଜ୍ୟରେ ଦୈନିକ ସଂକ୍ରମଣ ବଢ଼ିବ ବୋଲି ଅନୁମାନ କରାଯାଉଛି ରାଜ୍ୟରେ ଦ୍ରୁତ ବେଗରେ ବଢୁଛି ଦୈନିକ କରୋନା ସଂକ୍ରମଣ ଗତ ଚବିଶ ଘଣ୍ଟା ମଧ୍ୟରେ ରାଜ୍ୟରେ 231 କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ସଂକ୍ରମିତଙ୍କ ମଧ୍ୟରୁ 135 ଜଣ କ୍ୱାରେଣ୍ଟାଇନ୍ରୁ ରହିଥିବା ବେଳେ 96 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି ସେଭଳି 18 ବର୍ଷ ବୟସ ମଧ୍ୟରେ 30 ଜଣ ସଂକ୍ରମିତ ରହିଛନ୍ତି ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,90,192 ଜଣଙ୍କୁ ବୃଦ୍ଧି ପାଇଛି ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 12,90,192 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏଥିମଧ୍ୟରୁ 1,035 ଆକ୍ଟିଭ କେସ୍ ରହିଥିବା ବେଳେ 12,79,978 ଜଣ ସୁସ୍ଥ ହୋଇଛନ୍ତି ତେବେ ବେଳ ଥାଉ ଥାଉ ସାବଧାନ ନହେଲେ ସ୍ଥିତି ଗମ୍ଭୀର ହେବାର ଆଶଙ୍କା ରହିଛି ରିପୋର୍ଟ ରାଇଜିଂ ଓଡ଼ିଶା।